ସ୍ୱଚ୍ଛ ଭାରତ ଅଭିଯାନର ଶୌଚାଳୟ ଲିଷ୍ଟ ଆପଣ 2020-21 କେମିତି ଚେକ୍ କରିପାରିବେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ବତାଇବି। ଫାଷ୍ଟ ଓକେ ଓଡ଼ିଆ ଟେଚ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଆପଣଙ୍କ ମୋବାଇଲ୍ରେ କେମିତି ଚେକ୍ କରିପାରିବେ ସେହି ଶୌଚାଳୟ ଆପଣଙ୍କ ନାଁରେ ଆସିଛି କି ନାହିଁ, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ଦେଖନ୍ତୁ ଆପଣଙ୍କ ମୋବାଇଲ୍ରେ ସର୍ଚ୍ଚ କରନ୍ତୁ SBM ଲେଖିକି, ଗୁଗଲ୍ରେ ସର୍ଚ୍ଚ କଲାପରେ ଏହିଭଳି ଇଣ୍ଟରଫେସ୍ଟି ଖୋଲିଯିବ। SBM ଲେଖିକି ସର୍ଚ୍ଚ କଲାପରେ ଏହିଭଳି SBM.gov.in ସାଇଟ୍ଟି ପ୍ରଥମେ ଆସିଯିବ। ତାପରେ ସେ ପ୍ରଥମ ଲିଙ୍କ୍ଟିକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଏଠି କ୍ଲିକ୍ କରିବାକୁ ପଡ଼ିବ। ତାପରେ ୱେବସାଇଟ୍ଟି ଖୋଲିଯିବ। ଏଭଳି ଇଣ୍ଟରଫେସ୍ ଖୋଲିଲା ପରେ ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ଦେଖନ୍ତୁ ଏମିତି ସ୍କ୍ରୋଲ୍ କରିନିଅନ୍ତୁ। ଫାଷ୍ଟ ଆପଣଙ୍କୁ ଡେସ୍କଟପ୍ ସାଇଟ୍ କରିବାକୁ ପଡ଼ିବ। ସାଇଟ୍ରେ 3.8 ଲାଇନ୍ରେ ଟଚ୍ କରିକି ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ ଏବଂ ଦେଖନ୍ତୁ A03 ସ୍ୱଚ୍ଛ ଭାରତ ମିଶନ ଟାର୍ଗେଟ୍ ଭର୍ସେସ୍ ଆଚିଭମେଣ୍ଟ ଅନ୍ ଦ ବାସିସ୍ ଅଫ୍ ଡିଟେଲ୍ ଇଣ୍ଟରେଟ୍, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ପ୍ରଥମ ଲିଙ୍କ୍ରେ ରିପୋର୍ଟ, ତା ତଳେ ଦେଖନ୍ତୁ ସ୍ୱଚ୍ଛ ଭାରତ ମିଶନ, ଏଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏହିଭଳି ଇଣ୍ଟରଫେସ୍ଟି ଆଉ ଥରେ ଖୋଲିଯିବ, ଯାହାକି ଆପଣଙ୍କୁ ତଳକୁ ଆସିକି ସିଲେକ୍ଟ ଷ୍ଟେଟ୍, ଆପଣଙ୍କ ଷ୍ଟେଟ୍ ଓଡ଼ିଶା ଦେଇଦେବେ। ଏମିତି ଭାବରେ ଆପଣ ଓଡ଼ିଶା ଖୋଜି ନିଅନ୍ତୁ ଏବଂ ଓଡ଼ିଶା ପ୍ରଥମ ସିଲେକ୍ଟ କରିନେବେ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଏମିତି ଭାବରେ ଦେଖନ୍ତୁ ଏମିତି ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ସେ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତାପରେ ସିଲେକ୍ଟ ବ୍ଲକ୍ କରିବାକୁ ପଡ଼ିବ, ସିଲେକ୍ଟ ବ୍ଲକ୍ ମଧ୍ୟ କରିଦେଲି। ତାପରେ ଭ୍ୟୁ ରିପୋର୍ଟରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ ବାରମ୍ବାର ଏଇଟା ଚେଷ୍ଟା କରିବାକୁ ପଡ଼ିବ, କାହିଁକିନା ଏଇ ୱେବସାଇଟ୍ଟି ଟିକେ ପ୍ରୋବ୍ଲେମ୍ ରହୁଛି ଲୋଡ଼ିଂ ହେବାରେ। ତ ଆପଣ ଟ୍ରାଏ ଆଉ ଥରେ କରିବେ ଯଦି ଇରର୍ ହୁଏ। ଦେଖନ୍ତୁ ଏହି ଇଣ୍ଟରଫେସ୍ଟି ଖୋଲିଗଲା ପରେ ଏଠି ଆପଣଙ୍କ ଲିଷ୍ଟ ଚେକ୍ କରିପାରିବେ। ପ୍ରଥମେ ଆପଣଙ୍କ ଏଠି ସାଇଟ୍ରେ ଦେଖନ୍ତୁ ଆପଣଙ୍କ ପଞ୍ଚାୟତ ଏବଂ 2020ରେ ଏଠି ଦେଖନ୍ତୁ 2020 ରିପୋର୍ଟ ବାଇ ନେମ୍, ଏଠି ଆପଣଙ୍କୁ ସାଇଟ୍ରେ ନେମ୍ ମଧ୍ୟ ଦେଖାଯିବ, ଯାହାକି କେତେଟା ସିଲେକ୍ସନ୍ ହୋଇଛି ଏବଂ କେତେଟା କମ୍ପ୍ଲିଟ୍ ହୋଇଛି ଆପଣଙ୍କ GP ସେଇଟା ଆପଣ ଦେଖିପାରିବେ। ଦେଖନ୍ତୁ ଏମିତି ଭାବରେ ଏଇଟା ଫୁଲ୍ ଡିଟେଲ୍ସ ଅଛି। ମୁଁ ଯେମିତି ପ୍ରୋସେସ୍ରେ ମୁଁ ଏଇଟା କରିଲି ସେଇ ପ୍ରକାରରେ ଆପଣ ସେଇ ପ୍ରୋସେସ୍ରେ ଫଲୋ କରନ୍ତୁ ଏବଂ ଏଇ ଇଣ୍ଟରଫେସ୍ଟି ଖୋଲିଲା ପରେ ଦେଖନ୍ତୁ ଏଠି ଆପଣଙ୍କ କେତେ କେଉଁ ୱାର୍ର ଏଇଟା 343 ଏଠି କ୍ଲିକ୍ କରିକି ଆପଣ ଦେଖିପାରିବେ କାହା କାହା ନାଁରେ ଲିଷ୍ଟ ଆସିଛି। ଦେଖନ୍ତୁ ୱେବସାଇଟ୍ଟି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଇରର୍ ହୋଇଯାଇଛି। ଆପଣ ଟ୍ରେ କରନ୍ତୁ, ଆପଣ ଆପଣଙ୍କ ନାଁ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ବୁଝିପାରୁନାହାନ୍ତି ତାହେଲେ ଆଉ ଥରେ ଭିଡ଼ିଓକୁ ଦେଖନ୍ତୁ। ମୁଁ ଏଇ ଲିଙ୍କ୍ଟି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଏଠିକୁ ଡାଇରେକ୍ଟ ଆପଣଙ୍କୁ ଭିଜିଟ୍ କରିକି ଓପନ୍ କରିପାରିବେ। ଏ ପ୍ରକାରର ଭିଡ଼ିଓମାନେ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଓକେ ଓଡ଼ିଆ ଟେଚ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।